ବିଜେଡି ସରକାରର ପଞ୍ଚମ ଇନିଂସର ତୃତୀୟ ବର୍ଷ ଚାଲିଛି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜେଡିକୁ ବଡ଼ ସଫଳତା ମିଳିବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳର ରୂପରେଖ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ 22 ବର୍ଷ ଶାସନରେ ନବୀନ ପ୍ରତିଥର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିଛନ୍ତି। ପଞ୍ଚମ ପାଳିରେ କୋଭିଡ୍ ସଂକ୍ରମଣ ଥିଲା, ବୋଧହୁଏ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ମାପିବାରେ ବିଳମ୍ବ ହୋଇଛି। ତେବେ ଏଥର କୋଭିଡ୍ କଟକଣା ହଟିଥିବାରୁ ଦଳର ସୁପ୍ରିମୋ ମନ୍ତ୍ରିମଣ୍ଡଳର ଅଦଳବଦଳ ତର୍ଜମା ଆରମ୍ଭ କରିଦେଇଛନ୍ତି। ତେବେ ଚଳିତ ଥର ଅନେକ ମନ୍ତ୍ରୀ ବିବାଦୀୟ ହୋଇପଡ଼ିଥିବା ସତ୍ତ୍ୱେ ନବୀନ ନିରବତା ଅବଲମ୍ବନ କରିଛନ୍ତି। 2022ର ପ୍ରଥମାର୍ଥରେ 2-2 ନିର୍ବାଚନ ଅତିକ୍ରମ କରିଛି ଦଳ। ପଞ୍ଚାୟତ ଓ ପୌର ନିର୍ବାଚନରେ କିଛି ମନ୍ତ୍ରୀଙ୍କ ଦକ୍ଷତା ଏବଂ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ମାପିବା ପାଇଁ ସୁଯୋଗ ମିଳିଛି ବୋଲି ଅନୁମାନ କରାଯାଉଛି। ସେପଟେ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଦୃଢ଼ ବିଶ୍ୱାସ କରାଯାଉଛି, କିନ୍ତୁ ଏଥିମଧ୍ୟରେ ମନ୍ତ୍ରୀ ପାଇଁ ଆଶାୟୀ ନେତାଙ୍କ ମଧ୍ୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଜୋର ଚର୍ଚ୍ଚା ହେଉଛି। କୁହାଯାଉଛି ନିରାଶ ହୋଇଥିବା ସୌମ୍ୟଙ୍କୁ ଏଥର ସୁଯୋଗ ମିଳିପାରେ। ଗଣମାଧ୍ୟମ ଜଗତରେ ଜଣେ ଟାଣୁଆ ମାଲିକ ଭାବେ ସେ ଜଣାଶୁଣା। ସୌମ୍ୟ 2018ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତେବେ ଦଳକୁ ଆସୁ ଆସୁ ତାଙ୍କ ପାର୍ଟିରେ ବାଜିଥିଲା କ୍ଷମତାର ସ୍ୱାଦ। ଯୋଗ ଦେବାର କିଛି ଘଣ୍ଟା ପରେ ତାଙ୍କୁ ସୁପ୍ରିମୋ ରାଜ୍ୟସଭାକୁ ପଠାଇଥିଲେ, ଯାହାକି ସେତେବେଳର ରାଜନୀତିକୁ ଦୋହଲାଇ ଦେଇଥିଲା। ପରେ 2019 ସାଧାରଣ ନିର୍ବାଚନରେ ଖଣ୍ଡପଡ଼ାରୁ ବିଜୟୀ ହୋଇ ବିଧାନସଭା ମାଟି ମାରିଲେ। 2019 ସରକାର ଗଠନ ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ନେଇ ସୌମ୍ୟ ପ୍ରମୁଖ ଦାବିଦାର ଥିଲେ। କାରଣ ଥିଲା ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହେବାର ରେକର୍ଡ, ଯାହାକୁ ନେଇ ସେ ଅନେକ ଆଶାବାଦୀ ମଧ୍ୟ ଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। କୁହାଯାଏ ଯେ ଦଳ ଏବଂ ସଂଗଠନରେ ସନ୍ତୁଳନ ରକ୍ଷା ପାଇଁ ନବୀନ ସୌମ୍ୟଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନଥିଲେ। ତେବେ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇଥିବାରୁ ସୌମ୍ୟଙ୍କ ଅସନ୍ତୋଷ ଭାବ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, ନିଜ ସମ୍ପାଦକୀୟ ଲେଖା ଜରିଆରେ ହେଉ କିମ୍ବା ମନ୍ତବ୍ୟ ଜରିଆରେ। ଦଳ ଏବଂ ସରକାର ପ୍ରତି ଥିବା ତାଙ୍କର କ୍ଷୋଭ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏପରିକି ବିଧାନସଭାରେ ସୌମ୍ୟଙ୍କ କିଛି ପ୍ରଶ୍ନ ସରକାରଙ୍କୁ ହରଣ ଘଣାରେ ପକାଇଥିବାର ନଜିର ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ନିକଟରେ ଶେଷ ହୋଇଥିବା ବଜେଟ୍ ଅଧିବେଶନରେ ମିଳିଥିଲା। ପ୍ରଶ୍ନକାଳରେ 5G ଓ ମୋ ସରକାରକୁ ତେର୍ଛା ତୀର ମାରିଥିଲେ ସେ। ତେବେ ଏଭଳି ସ୍ଥିତିରେ ସୌମ୍ୟଙ୍କ ପ୍ରତି ସୁପ୍ରିମୋଙ୍କ ମନରେ କ'ଣ ରହିଛି ତାହା ଏବେ ଅଜଣା। ଯଦି ଏଥର ସେ ମନ୍ତ୍ରୀ ପଦରୁ ବଞ୍ଚିତ ହୁଅନ୍ତି, ତେବେ ଆଗକୁ ତାଙ୍କର ଆଭିମୁଖ୍ୟ କ'ଣ ରହିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।